ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ଏହି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ ପାଳିରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯାଇଛି। ନଭେମ୍ବର 24 ତାରିଖରେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା ବାବଦକୁ 5000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମୁତାବକ ନଭେମ୍ବର 24 ତାରିଖରେ ତୃତୀୟ ପାଳି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତୃତୀୟ ପାଳିର ହିତାଧିକାରୀଙ୍କୁ ମିଶାଇ ଏବେ ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 80 ଲକ୍ଷରେ ପହଞ୍ଚିଛି। ନଭେମ୍ବର 24 ତାରିଖରେ 20 ଲକ୍ଷ ହିତାଧିକାରୀଙ୍କ ଜମାଖାତାକୁ 5000 ଟଙ୍କା ଲେଖାଏଁ ହସ୍ତାନ୍ତର କରାଯିବ। ନଭେମ୍ବର 24ରେ ସୁନ୍ଦରଗଡ଼ର ଏକ ଭବ୍ୟ ସମାରୋହ ଆୟୋଜନ ରଖାଯାଇଛି। ଏହି ଉକ୍ତ ସମାରୋହରେ ତୃତୀୟ ପାଳି ସୁଭଦ୍ରା ଟଙ୍କା ବିତରଣ କରାଯିବ। ଡିସେମ୍ବର 24 ତାରିଖ ସୁଦ୍ଧା ରାଜ୍ୟର ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 24 ତାରିଖରେ ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏଥିସହ ମୋଟ 80 ଲକ୍ଷ ମହିଳାଙ୍କୁ ମିଳିଯିବ ସୁଭଦ୍ରା ଟଙ୍କା। ତେବେ ବର୍ତ୍ତମାନ 1 କୋଟି 16 ଲକ୍ଷରେ ପହଞ୍ଚିଲାଣି ସୁଭଦ୍ରା ଆବେଦନକାରୀଙ୍କର ସଂଖ୍ୟା। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ପୁଣି ଥରେ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି, ଯେଉଁମାନେ ରହିଯିବେ ଜାନୁଆରୀ ଏବଂ ଫେବୃଆରୀରେ ପାଇବେ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ଗୋଟେ ଛୋଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।